ନମସ୍କାର, ୱେଲକମ୍ ଟୁ ରଶ୍ମିସ୍ କିଚେନ୍। ଆଜି ଆମେ ତିଆରି କରିବାକୁ ଯାଉଛେ ପରିବା ପକା ଓଟ୍ମିଲ୍ ଇଡ଼୍ଲି। ତେବେ ଚାଲନ୍ତୁ ଶୀଘ୍ର ଶୀଘ୍ର। କିଛି ଧନିଆ ପତ୍ର ପକେଇବା, ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଭାଜି ହେବାକୁ ଦେବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିମ୍‌ରେ। ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିମ୍‌ରେ ରଖି ଓଟ୍ମିଲ୍‌କୁ ପରିବା ସାଙ୍ଗରେ ଭାଜି ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଏବଂ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବନ୍ଦ କରିସାରିଲା ପରେ ଆମେ ଓଟ୍ମିଲ୍କୁ ଥଣ୍ଡା ହେବା ପାଇଁ ଏହିପରି ଭାବରେ ଛାଡ଼ିଦେବା। ଦେଖନ୍ତୁ ଏଇ ଭିତରେ ଆମର 15 ମିନିଟ୍ ହେଇସାରିଲାଣି ଆଉ ଓଟ୍ମିଲ୍ ବି ଥଣ୍ଡା ବି ହେଇସାରିଲାଣି। ଏବେ ଆମେ ଆର ପଟେ ଇଟିଲି ଛାଞ୍ଚରେ ପାଣି ଗରମ କରିବା ପାଇଁ ବସାଇଦେବା। ବର୍ତ୍ତମାନ ଆମେ 1 କପ୍ ଦହି ପକେଇବା, ଭଲ ଭାବରେ ମିଶାଇ ଦେବା। ଏଥିରେ ଆଉ 1/2 କପ୍ ପାଣି ପକେଇବା। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତି ହେଇଗଲା ଆମର ଓଟ୍ମିଲ୍ର ବ୍ୟାଟର୍ ବା ଗୋଳଣି। ଭଲ ଭାବରେ ଗୋଳେଇ ଦେବା। ଓଟ୍ମିଲ୍ର ଇଡ଼୍ଲି ବେଶୀ ପାଣିଆ ହୁଏନି, ପାଣିଆ କଲେ ଓଟ୍ମିଲ୍ର ଇଡ଼୍ଲିଟା ଭଲ ଭାବରେ ହୁଏନି, ଏଇଟା ମୋର ଅନୁଭବ। ତେଣୁ
चटनी सांगे रे परसंतु। ओट्स इडली खाइबा को जति कि स्वादिष्ट देह पक्षे सति कि हितकर। जदि आपण मानको ए भिडियो टी पसंद लागिला ताले घरे निश्चय ट्राए करंतु। मते कमेंट सेक्शन रे लिखिबा को जमे भी भूलंदुनी। लाइक करंतु, शेयर करंतु, सब्सक्राइब करनथले करिनियंतु। रहुची, नमस्कार।